ଯେ କୃଷ୍ଣଦାସଙ୍କୁ ରାଜା ବନ୍ଦୀ କରିଛନ୍ତି କାହିଁକି ନା ସ୍ୱାର୍ଥ ପାଇଁ। ବର୍ତ୍ତମାନ ସମୟରେ ସ୍ୱାର୍ଥ ଆମ ସମସ୍ତଙ୍କୁ ଏମିତି ବାନ୍ଧିକି ରଖିଛି ଯେ ବିନା ସ୍ୱାର୍ଥରେ ବି କୌଣସି କାର୍ଯ୍ୟ ହେଉନି ଆଜ୍ଞା। ସନ୍ଥ ତୁଳସୀଦାସ କହିଲେ ସୁରନର ସନ୍ଥ ସବକା ଏହି ରୀତି ସ୍ୱାର୍ଥ ଲାଗି କରେଇ ସବ ପ୍ରୀତି। ସୁର ନର ସନ୍ଥ ଏମାନେ ସମସ୍ତେ ସ୍ୱାର୍ଥ ଲାଗି ହିଁ ପ୍ରୀତି କରନ୍ତି। ତେଣୁ ରାଜାଙ୍କ ସ୍ୱାର୍ଥରେ ବାଧା ଆସିଲା। ରାଜା କହିଥିଲେ ଯେ ତମେ ଯେଉଁ ଗୀତ ଲେଖୁଛ ସୁନ୍ଦର ଭାବରେ ଲେଖିବ, ଆଉ ମୋ ନାଁରେ ହିଁ ଭଣତି କରିବ, ସାରା ଜଗତରେ ଜାଣିବେ ମୁଁ ଏହାକୁ ଲେଖିଛି। ଭକ୍ତ କହିଲେ ନାହିଁ ଆଜ୍ଞା, ଜଗନ୍ନାଥଙ୍କ ପାଖରେ ମୁଁ ସମର୍ପିତ, ତାଙ୍କ ଛଡ଼ା ମୁଁ ଆଉ କିଛି ଲେଖିପାରିବିନି। ଯେଉଁଥିପାଇଁ ରାଜା ତାଙ୍କୁ ବନ୍ଦୀ କରିଥିଲେ। ଆଉ କୃଷ୍ଣଦାସ କହିଲେ, କହିଲେ ପ୍ରଭୁ ମୁଁ ମରିଗଲେ ମୋତେ ଦୁଃଖ ଲାଗିବନି, କିନ୍ତୁ ମୁଁ ଚାହେଁ ଆପଣଙ୍କର କୀର୍ତ୍ତି, ଆପଣଙ୍କର କୀର୍ତ୍ତି ରୂପକ ସୂର୍ଯ୍ୟ କେବେ ଅସ୍ତ ନ ହେଉ। ଆମେ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଛେ ସେ ଉଦୟ ହେଉଛନ୍ତି, ଅସ୍ତ ବି ହେଉଛନ୍ତି, କିନ୍ତୁ ଆପଣଙ୍କର କୀର୍ତ୍ତି ସୂର୍ଯ୍ୟ ସବୁବେଳେ ଅକ୍ଷୟ ହୋଇକରି ଥାଆନ୍ତୁ, ତାଙ୍କର ଅସ୍ତ ନ ହେଉ। ଆଉ ମୁଁ ମରିଗଲେ ମୋର ଦୁଃଖ ନାହିଁ। ସମସ୍ତେ କହିବେ କୃଷ୍ଣଦାସ ସେ ଜଗନ୍ନାଥଙ୍କର ପାଦର ଶରଣ ପଶିଥିଲା, କୃଷ୍ଣଙ୍କର ପାଦର ଶରଣ ପଶିଥିଲା, କିନ୍ତୁ ସିଏ ମଲାବେଳେ କୃଷ୍ଣ ତାକୁ ରଖିଲେନି। ଏଇ ଯେଉଁ ନିନ୍ଦାଟା, ଏଇ ନିନ୍ଦା ପାଇଁ ମୋତେ ଡର। ଏଇ କଥା ଚିନ୍ତା କରି ପ୍ରଭୁ ଭଗବାନଙ୍କୁ ଡାକିଲା। ଆଉ ଭଗବାନ ଗଲେ କରପଲ୍ଲବ ହାତ ଛୁଆଁ ଦେଲେ, ଲୌହ ଶିକୁଳି ସବୁ ଆପେ ଆପେ ଫିଟିଗଲା। ଯେତେବେଳେ ଶିକୁଳି ଖୋଲିଗଲା ନିଦ ଭାଙ୍ଗିଗଲା କୃଷ୍ଣଦାସର। ଦେଖିଲେ ପ୍ରଭୁ ଆପଣ ଆସିଛନ୍ତି, ଦୟାମୟ ଆପଣ ଭକ୍ତକୁ ରକ୍ଷା କରିବାକୁ ଆସିଛନ୍ତି। ହସିଦେଲେ ଠାକୁରେ, କହିଲେ କୃଷ୍ଣ ତମେ ଭୟ କର ନା, ମୁଁ ପୁରା ଭକ୍ତ ବାନ୍ଧବ, ଭକ୍ତକୁ ଉଦ୍ଧାର କରିବା ମୋର କର୍ତ୍ତବ୍ୟ। ଏଇ କଥା କହି ବୁଝେଇଦେଲେ, ଆଉ ସୁସ୍ୱାଦୁ ଦିବ୍ୟ ଭୋଜନମାନ ଭକ୍ତ ପାଖରେ ରଖିଦେଲେ। ତମେ କିଛି ଖାଇନଥିବ, ତମକୁ ଭୋକ ହେବନି, ତମେ ଖାଇଦିଅ, ଆଗ ଖାଇଦିଅ, ପରେ ମୋ ସହିତ କଥା ହେବ, ଆଗ ଖାଇଦିଅ। ଖାଉ ବୋଲି ଆଜ୍ଞା ଦେଇ ଅନ୍ତର୍ଧ୍ୟାନ ହୋଇଗଲେ ମହାପ୍ରଭୁ। କୃଷ୍ଣଦାସ ନିଦ ଭାଙ୍ଗିଗଲା। ଅଦ୍ଭୁତ ମନରେ ସେ ବିଚାର କଲା, ତାହେଲେ ମୋ ପ୍ରଭୁ ଆସିଥିଲେ, ମୋ ହାତରୁ ମୋ ପାଦରୁ ଶିକୁଳି ସବୁ ମୋ ଠାକୁର ଖୋଲି ଦେଇଛନ୍ତି, ଆଉ ଏ ଦିବ୍ୟ ଭୋଜନ ମୋ ପ୍ରଭୁ ମୋ ପାଇଁ ରଖିଛନ୍ତି। କେଡ଼େ ଦୟାଳୁ ତୁମେ ପ୍ରଭୁ। ସେ ଭୋଜନକୁ ଦେଖିକିରି ତା ହସ୍ତପଦ ଶିକୁଳି ବିହୀନ ହୋଇଯାଇଛି, ଏସବୁ ଦେଖିବା ପରେ ଆଶ୍ଚର୍ଯ୍ୟ ହୋଇଗଲା କୃଷ୍ଣଦାସ। ମୁଁ ଜାଣିଲି ପ୍ରଭୁ ତୁମେ ନିଶ୍ଚିତ ଭାବରେ ତୁମର ମାନ ରଖ, ଆଉ ତା ସହିତ ଭକ୍ତର ମାନ ମଧ୍ୟ ରଖ। ଆନନ୍ଦରେ ମହାପ୍ରସାଦ ଧରି ନେତ୍ରରେ ଛୁଆଇଁ ଆନନ୍ଦରେ ଗ୍ରହଣ କଲେ।